ଗୋଟେ ଟୋପି ବାଲା ସେଇ ଟୋପି ନେଇ ଯାଉଥିଲା। ସେଇଠି ନୁହଁ, ତାକୁ ହାଲିଆ ହେଇଗଲା। ହାଲିଆ ହେଇଗଲା, ହଁ, ସେଇଠି। ହାଲିଆ ହେଇଗଲା, ଶୋଇପଡ଼ିଲା। ଗଛ ମୂଳେ। ଗଛ ମୂଳେ ଶୋଇପଡ଼ିଲା। ଶୋଇପଡ଼ିଲା, ସେଇଠି ମାଙ୍କଡ଼ ମାନେ ଥିଲେ। ଗଛ ଉପରେ। ଗଛ ଉପରେ ଥିଲେ। ଥିଲେ ଯେ ତାଙ୍କ ଟୋପି କାଲି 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 ନେଇକି ମୁଣ୍ଡରେ ଲଗେଇଦେଲେ। ହଁ ହଁ ଲଗେଇଦେଲେ। ତାକୁ ହାଲିଆ ଆଉ ହେଲାନି। ସେଠୁ ଟୋପି ବାଲା ଉଠିଲା ଶୋଇକିରି। ଶୋଇକି ଉଠିକି ଖାଇଲା ଆଉ ଦେଖିଲା, ବାଘ କଲା ତାର ଗଲରେ ଟୋପି ନାହିଁ। ନାହିଁ। ଟୋପି ନାହିଁ, ମାଙ୍କଡ଼ ମାନେ ପିନ୍ଧି ଦେଇଛି ବୋଲା। ହଁ ହଁ ସେଠୁ? ତାପରେ କେମିତି ଟୋପି ପାଇଲା, କେମିତି? କେମିତି ପାରିବ, ତାକୁ କାଲିକି ଦେଇଦବ। ଟୋପି ବାଲା ଗୋଟେ ଆଇଡିଆ ଭାବିଲା। ଆଇଡିଆ ଭାବିଲା। କଣ କରିବ ଆଉ? କଣ କଲା? ଗଲା ମାଙ୍କଡ଼ ମାନଙ୍କୁ ଦବ, କହିଲା, "ଏ ମାଙ୍କଡ଼ ମାରି, ମାଙ୍କଡ଼ ମାଇ, ମାଙ୍କଡ଼ ମାଇ, ମତେ ଟିକେ ଟୋପି ଦିଅ, ଆମେ ବିକାଳି ଗଲି ଚାଉଳ, ଚିନି, ଲୁଣ ଆଣିବେ।" ରୋଷେଇ କରି ଖାଇବି। ରୋଷେଇ କରି ଖାଆନ୍ତି ଆଉ। ଟୋପି ବାଲା ଆଉ ଟୋପି ଦେଲା, ଯୋଉ ମାଙ୍କଡ଼ କଣ ଟୋପି ଦେଲା? ନା। ସେଇଠୁ କେମିତି ଦେଲା? ଟିକେ କାନ୍ଦିକି ଦେଖ, କାନ୍ଦିକି ଦେ, କାନ୍ଦି କହିଲା, ମତେ ଟିକେ ଟୋପି ଦିଅ। ସବୁ ମାଙ୍କଡ଼ ମାନେ ଦେଲେନି। ସେଇଠୁ କଣ କଲା? କଣ କଲା, କଣ କଲା? ଆଇଡିଆ। ଆଇଡିଆ, ଆଇଡିଆ କଲା, ତାକୁ ଟୋପି କାଲି ଫିଙ୍ଗି ଦେଲା। ସିଏ ଯୋଉ ଟୋପିଟା ପିନ୍ଧିଥିଲା, କାଢିକି ଫିଙ୍ଗି ଦେଲା। ଫିଙ୍ଗି ଦେଲା ଆଉ ଗୋଟେ ଆଉ ଆଉ ମାଙ୍କଡ଼ ଆଉ ମାନେ ଦେଖିଲେ। ମାଙ୍କଡ଼ ମାନେ ଦେଖିଲେ ଆଉ କିଏ ପିନ୍ଧିକି ଥିଲା ଆଉ ମାଙ୍କଡ଼ ମାନେ କାଢିକି ଫିଙ୍ଗି ଦେଲେ। ହଁ, ସିଏ ଯେମିତି ଫିଙ୍ଗି ଦେଲା, ମାଙ୍କଡ଼ ମାନେ ସବୁ ଫିଙ୍ଗି ଦେଲେ। ସବୁ ମାଙ୍କଡ଼ ମାନେ ଫିଙ୍ଗି ଦେଲେ। ତାପରେ? ପିନ୍ଧି ଦେଲେ ନା ସବୁ କାଲିକି ଦେଇ ସବୁ ଟୋପି କାଲିକି ପିନ୍ଧିଲି। ଟୋପି ବାଲା ସବୁ ଟୋପି ଗୋଟେଇକିରି ଟୋପିରେ ରଖିଲା। ନେଇକି ଗଲା।